ନମସ୍କାର, ଚାଲନ୍ତୁ ଆଜି ଦେଖିବା ଗୋଟେ ଚିକେନ୍ କରି। କିଚେନ୍ କିଙ୍ଗର ଜଣେ ସ୍ପେଶାଲ କୁକର୍, କିଚେନ୍ ପାଇଁ ପୁରା ଫେମସ୍ ଆଉ ତାଙ୍କର ଏତେ ଟେଷ୍ଟ ଯେ ଢାବା ଷ୍ଟାଇଲ୍କୁ ବି କାଟିଦେବ। ତାଙ୍କ ନାଁ ହେଉଛି ସୁଶାନ୍ତ ଭାଇ। ଆଉ ଚାଲନ୍ତୁ ଦେଖିବା ଆମେ ଆଳୁ ଚିକେନ୍ଟା କେମିତି ତିଆରି କରାଯାଉଛି। ଫାଷ୍ଟ ତେଲ ପଡ଼ିଲା ପରେ ଆଳୁଟାକୁ ଆମର ଫ୍ରାଏ କରି ନେଇଯାଉଛି। ଫ୍ରାଏ କରିଲା ପରେ ଆଗକୁ ଆଗକୁ କ'ଣ ହେବ ଆମେ ଦେଖେଇବୁ। ଏ ହେଉଛନ୍ତି କିଚେନ୍ ମାଷ୍ଟର ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ଆଜି କରିବେ ତାଙ୍କ ଷ୍ଟାଇଲରେ, ପୁରା ସିମ୍ପଲ୍, କୌଣସି ଅଧିକ ମସଲା ଦରକାର ନାହିଁ। ସିରିଫ ମାନେ ଘରେ ଯେଉଁଭଳିଆ ଆମର ନର୍ମାଲି ଆଳୁ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ବାସ୍ ଆରି ଭିତରେ ସେ କରିବେ ପୁରା ମସ୍ତ ଚିକେନ୍ କରି ଗୋଟେ। କାହିଁକିନା ମୁଁ ଫାଷ୍ଟରୁ ଏଠିକି ଆସିଲା ଦିନରୁ ଖାଇଛି ତାଙ୍କର ଚିକେନ୍ ହଉ ମାଛ ହଉ ବହୁତ ଟେଷ୍ଟ। ସେଥିପାଇଁ ଆଜି ତାଙ୍କୁ ଅଫର୍ କରାଯାଇଛି, ସେ ବନେଇକି ଖୁଆଇବେ। ଆପଣମାନେ ଦେଖନ୍ତୁ କେତେ ସହଜ ତରିକାରେ ଆଉ କେତେ ବଢ଼ିଆ କଲରଫୁଲ୍ ହେବ ଆଉ ଟେଷ୍ଟି ହେବ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ ତାଙ୍କର ଷ୍ଟାର୍ଟିଂ କେମିତି, କିଛି ସରି ଗୁଜୁରାତି ତ ପଡ଼ିନି, ଡାଲଚିନି ଆଉ ତେଜପତ୍ରରୁ ଷ୍ଟାର୍ଟ କଲେ। ଆଉ ଏଇଟା ବଢ଼ିଆ ଲାଗେ ତାଙ୍କର ଚିକେନରେ ବିଲକୁଲ ପାଣି ନାହିଁ, ପୁରା ମତଲବ ଆବଶ୍ୟକ ଯେତିକି ପୁରା ଅଳ୍ପ ପାଣି ଆଉ ବିନା ପାଣିରେ ସେ କରିବେ। ମୋର ଗୋଟେ ଆଦତ ଅଛି ଯେ ଚିକେନ୍ କଲାବେଳେ ପାଣି ବହୁତ ଦେଇଦେବି, ସେଥିପାଇଁ ତାଙ୍କ ଚିକେନ୍ କରିଠାରୁ ମୋର ବହୁତ ଟେଷ୍ଟି କମ୍, ସେଥିପାଇଁ ତାଙ୍କୁ ଅଫର୍ କରାଯାଇଛି ଆଜି କରିବା ପାଇଁ। ତେଲ ଗରମ ହେଲା, ଡାଲଚିନି ତେଜପତ୍ର ପଡ଼ିଲା ପରେ ସେ ପିଆଜ ପକା ଶୁରୁ କଲେ। ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ମୋର ଏଇଟା ୟୁଟ୍ୟୁବ୍ର ନୂଆ ଚ୍ୟାନେଲ୍। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ଆମର ଏଠି ଆମେ ବର୍ତ୍ତମାନ କୁଏତରେ ରହୁଛୁ, ଆମର କୁଏତର ସିଷ୍ଟମେଟିକ୍ କ'ଣ କ'ଣ କେମିତି ରୋଷେଇ କରି ଖାଉଛୁ, ଏଇଟା ଖାଲି ଆମେ ବର୍ତ୍ତମାନ ରୋଷେଇଟା ଦେଖାଉଛି। ତାପରେ ମୁଁ ଆଗକୁ ଦେଖେଇବି ଆମର ସିଷ୍ଟମେଟିକ୍ କ'ଣ, ଆକୋମୋଡେସନ୍ କେମିତି, କୁଏତର କ୍ଲାଇମେଟ୍ କେମିତି, କୁଏତ ମାନେ କୁଏତର ଟୋଟାଲ୍ ନେଚର୍ଟା ପୁରା ଶୋ କରିବି। ମୁଁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଖାଲି ଏବେ କିଚେନ୍ ଦେଖାଉଛି। ଏବେ ବାହାରେ ନ ଦେଖେଇବାର କାରଣ ଏଇକି ଯେ ବର୍ତ୍ତମାନ ଟାଇମ୍ ମିଳୁନି ବାହାରକୁ ଯିବା ପାଇଁ। ଆମର ବି ସିଫ୍ଟ ଡ୍ୟୁଟି ଚାଲିଛି, ସିଫ୍ଟ କଥା ଛାଡ଼ନ୍ତୁ, ମତଲବ ଏବେ ଟାଇମ୍ ନାହିଁ। ଯେବେ ହଲିଡ଼େ ପଡ଼ିବ କି ଫ୍ରାଇଡ଼େରେ ଅଫ୍ ରହିବ, ସେବେ ମୁଁ ବାହାର ନେଚର୍ ଆପଣମାନଙ୍କୁ ଗୋଟେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। ଚନ୍ଦାଟା ପୁରା ଚିକ୍ ଚିକ୍ ଚାଡ଼ୁଛି। ଦେଖନ୍ତୁ ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ପିଆଜଟା ବ୍ରାଉନ୍ ହେଇଗଲେ କ'ଣ ହେବ, ପିଆଜରେ ଯେଉଁ ପାଣି ଅଂଶଟା ରହିବ ସେ ପାଣି ଅଂଶଟା ମରିଯିବ। ତାପରେ ପାଣି ଅଂଶଟା ମରିଲା ପରେ ରସୁଣ ପେଷ୍ଟ କରା, ଯେଉଁ ରସୁଣ ପେଷ୍ଟଟା ହେଇଛି ରସୁଣ ପେଷ୍ଟଟା ପଡ଼ିବ। କାହିଁକିନା ଅଦା ରସୁଣକୁ ଅଲଗା ଅଲଗା କରି ପେଷ୍ଟ କରାଯାଇଛି। ସେ ଅଦା ରସୁଣ ପେଷ୍ଟ କରି ଅଲଗା ଅଲଗା ପେଷ୍ଟ କରିବାର ମତଲବ ଇଏ କି ତାକୁ ଅଲଗା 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 କରିକି ଗୋଟେ ଗୋଟେ ଷ୍ଟେପ୍ରେ ତେଲରେ ପଡ଼ିବ। ତାର ଯେଉଁ ଅଦାରେ କି ରସୁଣରେ ଯେଉଁ ପାଣି ଅଂଶ ରହୁଛି ତାକୁ ଟୋଟାଲ୍ ଅଲଗା ଅଲଗା କରିକି ପାଣିକୁ ସଫା କରାଯିବ। ପାଣିକୁ ମାରି ସାରିଲା ପରେ ତାପରେ ମସଲାର ଗୋଟେ ଟେଷ୍ଟ ଅଲଗା ଟାଇପ୍ର। ଦେଖନ୍ତୁ ରସୁଣର ପାଣି ଅଂଶଟା ପୁରା ମରିଗଲା ପରେ ତାପରେ ଅଦା ପଡ଼ିଲା, ଅଦାଟା ପଡ଼ିଲା, ଅଦାଟା ବି ସେମିତି ପୁରା ପାଣି ଅଂଶ ସରିଲା ପରେ ତାପରେ କ'ଣ ପକାଉଛନ୍ତି ଦେଖିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ନେମ୍ ହେଉଛି simple boy P D in Kuwait. ଏଇଟା ନୂଆ ଚ୍ୟାନେଲ୍, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଏବେ ଟମାଟର ପଡ଼ିଗଲା, ଟମାଟରକୁ ପୁରା ଭଲସେ ଜାରିଦେଲେ, ଟମାଟରରେ ଯେଉଁ ପାଣି ଅଂଶ ରହିଲା ତାକୁ ବି ସଫା କରିଦେଲେ। ଏବେ ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କାଶ୍ମୀର ଚିଲି ଟିକେ ପକାଇବେ ବୋଧେ, ପ୍ଲାନିଂ ଅଛି, କାହିଁକିନା ବାହାର କରି ରଖିଛନ୍ତି। ଲଙ୍କା ଗୁଣ୍ଡ ଚିକେନ୍ ହିସାବରେ ଦେବେ, ଅଧିକ ଦେବେନି, ରାଗ ହେଇଯିବ। କାଶ୍ମୀର ଚିଲି। କାଶ୍ମୀର ଚିଲି, କାହିଁକିନା କଲର୍ ଟିକେ ଭଲ ହେବା ପାଇଁ କାଶ୍ମୀର ଚିଲିଟା ଦିଆଯାଉଛି। କାହିଁକିନା ଆମେ ଟିକେ ରାଗ ଅଧିକ ଖାଉ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକ ଦିଆଯାଇଛି। ଆପଣମାନେ ଯେତିକି ଖାଇବେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଅଧିକ ଲଙ୍କା ଗୁଣ୍ଡ ଅଦା ଖାଇବାଟା ରସୁଣ ହିଁ ଭଲ ପାଣି। ନୁହଁ। ଟିକେ ପାଣି ଦିଆହେଲା, ଦେଖନ୍ତୁ, ପାଣି ବିଲକୁଲ ନାହିଁ। ଏତିକି ପାଣି ଦିଆହେଲା। ତାପରେ ମସଲା କଷିଲା ବେଳେ ଫିର ଅଳ୍ପ ଟିକେ ପାଣି ଦେବେ। ପାଣିର ଆବଶ୍ୟକ ନାହିଁ। ଦେଖନ୍ତୁ କି ମାନେ ବହୁତ ମସ୍ତ କଲର୍ ଆସିବ। ସେ ପାଣି ହଉ। ପୁରା ମରିସାରିଲା ପରେ ଚିକେନ୍ ମସଲା ପଡ଼ିବ। ହଉ ହଉ। କାହିଁକିନା 2 କେଜି ଚିକେନ୍, 2 କେଜି ଚିକେନ୍ ପାଇଁ ଚିକେନ୍ ଏତିକି ମସଲା। ମସଲା ହେଇଛି। ଆବଶ୍ୟକ ହିସାବରେ ଚିକେନ୍ ମସଲାଟା ପଡ଼ିଲା। ଆପଣମାନେ ଯେତିକି ଖାଇବେ ସେଇ ହିସାବରେ କ୍ୱାଣ୍ଟିଟି କମ୍ କରିବେ। ଯେତେ ମସଲା କମ୍ କରିବେ ସେତେ ଭଲ। ଲୁଣ ପଡ଼ିନଥିଲା, ପିଆଜରେ ପଡ଼ିଥିଲା। ବର୍ତ୍ତମାନ ମସଲାରେ ଟିକେ ଲୁଣ ପଡ଼ିଲା, କାହିଁକିନା କମ୍ ଲାଗିଲା ବୋଧେ ଲୁଣ, ସେଥିପାଇଁ ପିଆଜ ଲୁଣ ଟିକେ ଆଡ଼୍ ହେଲା ପୁଣି। ପୁରା ଲୁଣଟାକୁ ବଢ଼ିଆ ସେ ମିକ୍ସ କରିକି ଟିକେ ପାଣି ଦିଆହେଲା, କାହିଁକିନା ଯେଉଁ ମସଲା ଗୁଡ଼ା ପଡ଼ିଲା ସେଟା ଟିକେ କଷା ହେବ। ଦେଖନ୍ତୁ କେତେ କମ୍ ପରିମାଣର ପାଣି ଦିଆହେଉଛି। ଆଉ ମୋର ଯେଉଁ ଆଦତ, ପାଣି ପୁରା ଫୁଲ୍। ସେଥିପାଇଁ ସ୍ପେଶାଲ ୟାଙ୍କୁ କହିଲି ଯେ ସୁଶାନ୍ତ ଭାଇକି, ତମେ ଚିକେନଟା କର, କାରଣ ତାଙ୍କ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର, ଆଉ ରୁଟି ସାଙ୍ଗକୁ ବହୁତ ମସ୍ତ। ଆପଣମାନେ ଏ ସିଷ୍ଟମରେ ଥରେ କରିଲେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ଆଉ କୌଣସି ଅଧିକ ମସଲା ଦରକାର ନାହିଁ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା କୌଣସି ଜିନିଷ ଆବଶ୍ୟକ ନାହିଁ। ବହୁତ ଟାଇପ୍ର ମସଲା ପଡ଼େ, କିନ୍ତୁ ଏଗୁଡ଼ା କୌଣସି ଦରକାର ନାହିଁ। ଯେତିକି ଘରେ ଅଛି ଯେଉଁ ମସଲା, ସେଇଥିରେ ବହୁତ ଟେଷ୍ଟି ହେବ। କିନ୍ତୁ ତାକୁ ମସଲା କଷିବାର ଗୋଟେ ସିଷ୍ଟମ୍ ଅଛି, ସିଷ୍ଟମ୍ରେ କଷିଲେ ହେବ। ତାପରେ ଚିକେନ୍ ଆଡ଼୍ କରାଗଲା, କାହିଁକିନା ବିଲକୁଲ ପାଣି ଦିଆହେଲାନି। ସେତିକି ପାଣି ଦିଆ ହେଇକି କଷା ହେଇକି ଚିକେନ୍ ଆଡ଼୍ କରାହେଲା। ଚିକେନଟା ଆଡ଼୍ କଲା ପରେ ଭଲସେ ଚିକେନଟାକୁ ମିକ୍ସ କରିବେ ମସଲାରେ। ମିକ୍ସ କଲା ପରେ କଭର୍ କରିବେ। ବର୍ତ୍ତମାନ ସେ କଭର୍ କରୁନାହାନ୍ତି, କାହିଁକିନା ମସଲାଟାକୁ ଭଲସେ ମିକ୍ସ କରୁଛନ୍ତି। ପୁରା ଚିକେନରେ ମସଲାଟା ଗୋଳେଇ ହେବା ଦରକାର। ଏବେ ଭଲସେ ମିଶି ଯାଇଛି ଚିକେନ ମସଲାଟା। ତାପରେ କଭରଟା ପକାଇଦେବା। କଭରଟା ଦେଇଦେବା କାହିଁକି ନା ଚିକେନ ବହୁତ ପାଣି ଛାଡ଼େ। ପାଣିଟା ଛାଡ଼ିଦେଲେ ଚିକେନଟାର ଯେଉଁ ସ୍ମେଲଟା କଟିଯିବ ଆଉ ଟେଷ୍ଟ ଆସିବ, ସିଝିଯିବ। ଏକ୍ସଟ୍ରା ପାଣି ଆବଶ୍ୟକ ନାହିଁ। ସେଇଥିରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ଚିକେନ ସିଝିଯିବ। ଏ ଦେଖନ୍ତୁ ଆମର ସୁଟିଂ ସେଟଅପ୍, ଏମିତି ସବୁ ଚାଲିଛି। ଆଉ ତାର ଘୋଡ଼ କଭର କରିକି ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ସେଇ ପାଣିରେ ହିଁ ଚିକେନ ସିଝିଯିବ, ଏକ୍ସଟ୍ରା ପାଣି ଦେବାର ଆବଶ୍ୟକ ନାହିଁ। ଇଏ ଦେଖନ୍ତୁ ଆମର ରୁଟି ସ୍ପେଶାଲିଷ୍ଟ ନିତିନ ଭାଇ। ପରେ କୁହାହବ ଖାଲି। ତାଙ୍କ ନାଁ ହେଉଛି बाद में ନିତିନ ଭାଇ। बोलेगा। ସେମାନେ कौन है खाली अभी ତାଙ୍କର देखा। ସ୍ପେଶାଲ ହେଉଛି ରୁଟି। ସେ କୌଣସି ସବଜି କରିବେନି, ଖାଲି ରୁଟି କରିବେ। ଦେଖନ୍ତୁ କେତେ ସାରା ପାଣି ବାହାରିଲା ଚିକେନରୁ। କାହିଁକିନା କଭର କଲା ପରେ ଚିକେନରୁ ବହୁତ ପାଣି ବାହାରିବ। ଏଇଟା ନିହାତି ଆବଶ୍ୟକ। ପାଣି ବାଲା ହାଲକା ଟିକେ ପାଣି ଦେ। ତାପରେ ଫ୍ରାଏ କରିକି ରଖିଥିବା ଯେଉଁ ଆଳୁ, ସେଇଟା ଆଡ଼୍ କରିଦେବେ, କାହିଁକିନା ଯେଉଁ ଚିକେନ ପାଣିଟା ଅଛି, ଆଳୁଟା ଯେଉଁ ଅଧା ଫ୍ରାଏ ହେଇଛି, ପୁରା ଫ୍ରାଏ ହେଇନି, ସେ ଯେଉଁ ଅଧା ଫ୍ରାଏଟା ସେଇଟା ବି ମଧ୍ୟ ସିଝିଯିବ ଆଳୁଟା। ପୁଣି କଭର କରିଦେଲେ, କାହିଁକିନା ଆଉ ଯେଉଁ ବାକି ଅଂଶ ରହିଲା ସେଇଟା ବି ସିଝିଯିବ। ଏବେ କଭର କାଢ଼ିକି ଦେଖିବା କେମିତି ହେଇଛି। ୱାଓ, କି କଲର୍! ମସ୍ତ କଲର୍ ହେଇଛି। ମାନେ କଲର୍ରୁ ଜାଣିପାରୁଥିବେ କେଉଁ ଭଳିଆ ଟେଷ୍ଟି ହେବ। ଧନିଆ ପତ୍ରଟା ଆଡ଼୍ କରାଗଲା। ବର୍ତ୍ତମାନ ଅଲରେଡ଼ି ହେଇଗଲା ଚିକେନଟା। ଧନିଆ ପତ୍ରଟା ଆଡ଼୍ କରାହେଲା। ମୋତେ ଯାହା ଲାଗୁଛି, ଧନିଆ ପତ୍ରଟା ଟିକେ ଗୋଳା ଗୋଳି ହେବ ବୋଧେ। ହଁ। ନାଇଁ, ଗ୍ୟାସ୍ ଉପରେ ଧନିଆ ପତ୍ରଟା ପକାଇକି ମିକ୍ସ କଲେ, ସେଟା ହେଉଛି ତାଙ୍କର ୟୁନିକ୍ ଷ୍ଟାଇଲ୍। ଆମେମାନେ କ'ଣ କରୁ ନା, ଚିକେନ୍ କରିସାରିଲା ପରେ, ଓହ୍ଲେଇ ସାରିଲେ ଧନିଆ ପତ୍ର ପକେଇ କଭର୍ କରୁ। ତାଙ୍କର କ'ଣ, ଧନିଆ ପତ୍ର ପକେଇକି ମିକ୍ସ କଲେ ଗ୍ୟାସ୍ ଉପରେ। ୱାଓ, ଚିକେନଟା ପୁରା ରେଡ଼ି। ଦେଖୁଛନ୍ତି କେଉଁ ଭଳିଆ କଲର୍, କେମିତି ପୁରା ମାନେ ଖାଇବା ପାଇଁ ଇଚ୍ଛା ହେଲାଣି। ରୁଟି ସ୍ପେଶାଲିଷ୍ଟ। ରୁଟି ସ୍ପେଶାଲିଷ୍ଟ ଆମର ରୁଟି ପାଇଁ ତିଆରି କରୁଛନ୍ତି। ଆଉ ସେଥିପାଇଁ ଏ ଚିକେନଟା କରିବାର, ଏମିତି କରିବାର କାରଣ ହେଉଛି ରୁଟି ପାଇଁ ପୁରା ବହୁତ ବଢ଼ିଆ। एक विकेट चला गया फिर। ଆଉ ନିତିନ ଭାଇ ଏକାଟିଆ ରୁଟି କରିବେ, ଏକଲା ରୁଟି କରିବେ। କିନ୍ତୁ କେତେ ବି ରୁଟି ହଉ, ଏକଲା କରିବେ, ପୁରା ବହୁତ ଜଲ୍ଦି କରିବେ, ବହୁତ ମସ୍ତ, ଏତେ ଗୋଲ ହେବ ଯେ ପୁରା 360 degree. Chicken ready. Chicken ready. ଭାଇ ଆମର ସୁଶାନ୍ତ ଭାଇ କହିଲେ chicken. Thanks for watching my YouTube channel, Simple Boy PD in Kuwait.